ନମସ୍କାର, ଓଡ଼ିଶା ଏକ୍ଜାମରେ ପୁଣି ଥରେ ସ୍ୱାଗତ। ଆଜିର ରଚନା ହେଉଛି ବାୟୁ ପ୍ରଦୂଷଣ। ରଚନାଟି ଯଦି ଆପଣଙ୍କର PDF ଫାଇଲରେ ଦରକାର, ଡେସ୍କ୍ରିପସନରେ ମୁଁ ଲିଙ୍କଟି ଦେଇଦେବି, ଆପଣ ସେଠି ଯାଇ PDF ଫାଇଲଟି ଡାଉନଲୋଡ଼ କରିନେବେ। ଆରମ୍ଭ କରିବା ଉପକ୍ରମରୁ। ଜୀବଜଗତ ବଞ୍ଚିବା ପାଇଁ ବାୟୁର ଭୂମିକା ନିତ୍ୟାନ୍ତ ଆବଶ୍ୟକ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଜୀବଜଗତ ବାୟୁ ବିନା ବଞ୍ଚିବା ଅସମ୍ଭବ। ଏଣୁ ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଦିନକୁ ଦିନ ଜନବସତି ବୃଦ୍ଧି ହେବା ସହ ଯାନବାହନ, କଳକାରଖାନା ଆଦିର ବୃଦ୍ଧି ଘଟୁଛି, ଯାହାଫଳରେ ବାୟୁ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବୃଦ୍ଧି ହେଉଛି। ଏଣୁ ଏହି ବାୟୁ ପ୍ରଦୂଷଣକୁ କିପରି ରୋକାଯାଇପାରିବ, ଏଥିପ୍ରତି ଆମ୍ଭମାନଙ୍କର ଦୃଷ୍ଟିରେ ରଖିବାକୁ ପଡ଼ିବ ଏବଂ ଜନସାଧାରଣଙ୍କୁ ସଚେତନ କରିବାକୁ ପଡ଼ିବ। ବାୟୁ ପ୍ରଦୂଷଣର ବର୍ଣ୍ଣନା। ବାୟୁରେ ସାଧାରଣତଃ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଆଦି ଗ୍ୟାସୀୟ ପଦାର୍ଥ ମିଶି ରହିଛି। ସେଥିମଧ୍ୟରୁ ବାୟୁରେ ଅଙ୍ଗାରକାମ୍ଳର ପରିମାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଆମ ପାଇଁ ଅହିତକର। ବାୟୁମଣ୍ଡଳରେ ଏହି ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧିକୁ ବାୟୁ ପ୍ରଦୂଷଣ କୁହାଯାଇଥାଏ। ଅନ୍ୟ ଅର୍ଥରେ ବାୟୁମଣ୍ଡଳରେ ଅନାବଶ୍ୟକୀୟ ପଦାର୍ଥ ଓ ରାସାୟନିକ ପଦାର୍ଥ ଆଦିର ବୃଦ୍ଧି ମଧ୍ୟ ବାୟୁ ପ୍ରଦୂଷଣର ଏକ ମୁଖ୍ୟ କାରଣ ହୋଇଥାଏ। ବାୟୁ ପ୍ରଦୂଷଣର କାରଣ। ବାୟୁ ପ୍ରଦୂଷଣ ହେବାର ଅନେକ କାରଣ ରହିଛି। ସେମାନଙ୍କ ମଧ୍ୟରୁ ଶିଳ୍ପ ସଂସ୍ଥାର ବ୍ୟାପକ ବୃଦ୍ଧି ହେଉଛି ବାୟୁ ପ୍ରଦୂଷଣର ମୁଖ୍ୟତଃ କାରଣ। ରାସ୍ତାଘାଟରେ ଦିନକୁ ଦିନ ଯାଉଥିବା ଯାନବାହନର ବୃଦ୍ଧି ହେଉଛି, ଯାହାଦ୍ୱାରା ସେମାନଙ୍କ ଯାନରୁ ନିର୍ଗତ ଧୂଆଁ ମଧ୍ୟ ବାୟୁ ପ୍ରଦୂଷଣର ଅନ୍ୟ ଏକ କାରଣ। ଏଥିସହିତ ବହୁଳ କଳକାରଖାନାର ବୃଦ୍ଧି ହେବା ଦ୍ୱାରା ସେଥିରୁ ନିର୍ଗତ ରାସାୟନିକ ପଦାର୍ଥ ଓ ଧୂଆଁ ବାୟୁ ମଧ୍ୟକୁ ପ୍ରଦୂଷିତ କରିଥାଏ। ବାୟୁ ପ୍ରଦୂଷଣର ପ୍ରତିକାର। ବାୟୁ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଅନେକ ଉପାୟ ରହିଛି। ଜନସାଧାରଣମାନଙ୍କୁ ଏହା ପ୍ରତି ସଚେତନ କରିବା ଦ୍ୱାରା ବାୟୁ ପ୍ରଦୂଷଣ ରୋକାଯାଇପାରିବ। ପ୍ରଥମତଃ ଜଙ୍ଗଲ ସଂରକ୍ଷଣ ଓ ବୃକ୍ଷରୋପଣ ଦ୍ୱାରା ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ଆଜିକାଲି ବିଦ୍ୟୁତ ଚାଳିତ ଯାନର ଉଦ୍ଭାବନ ହୋଇଛି। ଏହି ବିଦ୍ୟୁତ ଚାଳିତ ଯାନର ବ୍ୟବହାର କରିବା ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ପାରୁ ପର୍ଯ୍ୟନ୍ତ ସାର୍ବଜନୀନ ଯାନର ବ୍ୟବହାର କରିବା ଉଚିତ। ଶିଳ୍ପ କାରଖାନା ଗୁଡ଼ିକର ଯାନ୍ତ୍ରିକ ତ୍ରୁଟି ସହ ବାୟୁ ପ୍ରଦୂଷଣର କାରଣମାନ ମଧ୍ୟ ଧ୍ୟାନ ମଧ୍ୟ ଦେବା ଉଚିତ। ବାୟୁ ପ୍ରଦୂଷଣର ଅପକାର। ବାୟୁ ପ୍ରଦୂଷଣ ହେବା ଦ୍ୱାରା ଆମ୍ଭେମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଉ। ଲୋକମାନେ ବହୁଳ ଭାବରେ ଶ୍ୱାସଜନିତ ରୋଗର ଶିକାର ହେଉଛନ୍ତି। ଏତଦ୍ ବ୍ୟତୀତ କେତେକ ବୃଦ୍ଧ ଓ ବୃଦ୍ଧା ଲୋକମାନେ ବାୟୁ ପ୍ରଦୂଷଣର ଶିକାର ହୋଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ବାୟୁ ପ୍ରଦୂଷଣ ଦ୍ୱାରା ଜୀବଜଗତରେ ବାସ କରୁଥିବା ମନୁଷ୍ୟ ସମେତ ଜୀବଜନ୍ତୁମାନେ ମଧ୍ୟ ନିଶ୍ୱାସ ଓ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କାରଣ ବାୟୁ ପ୍ରଦୂଷଣ ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏହିପରି ଭାବରେ ବାୟୁ ପ୍ରଦୂଷଣର ଅନେକ ପ୍ରକାର ଅପକାର ରହିଛି। ଏଣୁ ଆମକୁ ଏହା ପ୍ରତି ନିଶ୍ଚିତ ଧ୍ୟାନ ଦେବା ଉଚିତ। ଉପସଂହାର। କଥାରେ ଅଛି, ଜଳ ହିଁ ଜୀବନ। ଠିକ୍ ସେହିପରି ବାୟୁ ମଧ୍ୟ ଜୀବଜଗତରେ ନିତ୍ୟାନ୍ତ ଆବଶ୍ୟକ। ଏହା ବିନା ମଣିଷ ବଞ୍ଚିପାରିବ ନାହିଁ। ଏଣୁ ବାୟୁ ପ୍ରଦୂଷଣର ପ୍ରତିକାର ନିମନ୍ତେ ଜନସାଧାରଣଙ୍କୁ ସର୍ବଦା ସଚେତନ କରିବା ସହ ଏଥିପ୍ରତି ଧ୍ୟାନ ଦେବା ଉଚିତ, ଯାହାଫଳରେ ସମସ୍ତ ଜୀବଜଗତ ବାୟୁ ପ୍ରଦୂଷଣରୁ ରକ୍ଷା ପାଇପାରିବ।